सब्सक्राइब करंतु बीएल हेल्दी एंड ब्यूटी टिप्स ओडिया चैनल को बेल आइकन क्लिक करंतु सबुटु प्रथमे वीडियो देखिबा पई गैस जनित समस्या जदि छटपट हेउचोनी तो एही वीडियो टी आपनको पई अनियमित जीवनशैली एवं खाद्य पेय जको बद्धहजमी देखा जायते ফলে বারম্বার গ্যাস পরি সমস্যা হয়ে থাকে এর মুক্তি পাইবা পাই নিয়মিত রূপে ব্যায়াম করিবা সহ খাদ্য উপরে ভিটামিন পূর্ণ খাদ্য মধ্যে সামিল করন্তু আসন্তু মু আপনাকু এমিতি কিছি টিপস দেবি যাহা কি গ্যাস পরি সমস্যার মুক্তি দেই থাকে ধনিয়া এহাকু খাইবা দ্বারা শরীরে অ্যাসিডর মাত্রা সন্তুলন রই থাকে যাহা ফলে গ্যাস হই ন থাকে ଗୋଲମରିଚ ଏହାକୁ ଖାଇବା ଦ୍ୱାରା ଶରୀରରେ ମ୍ୟୁକସ୍ ଏବଂ ଗ୍ୟାଷ୍ଟ୍ରିକ୍ ଜୁସ୍ର ପରିମାଣ ବଢ଼ାଇଥାଏ ଯାହାଫଳରେ ଗ୍ୟାଷ୍ଟ୍ରିକ୍ ପରି ସମସ୍ୟାକୁ ଏହା ରୋକିଥାଏ ଅଦା ଏଥିରେ ଜିଞ୍ଜରଲ୍ସ ରହିଥାଏ ଯାହା ଗ୍ୟାସ୍ ପରି ସମସ୍ୟା ଏବଂ ତା ସହ ବଦ୍ଧ ହଜମିକୁ ଶରୀରରୁ ଦୂର ରଖିଥାଏ ଏବଂ ଗ୍ୟାସ୍ ହେବାକୁ ଦିଏ ନାହିଁ ଲସି ସାଧାରଣତଃ ଦହିରେ ଲାଇଟ୍ରିକ୍ ଏସିଡ୍ ଭରପୁର ମାତ୍ରାରେ ରହିଥାଏ ଗ୍ୟାସ୍ ପରି ସମସ୍ୟାରୁ ଶରୀରକୁ ରକ୍ଷା କରିଥାଏ ଲେମ୍ବୁ ଲେମ୍ବୁରେ ଥିବା ସାଇଟ୍ରିକ୍ ଏସିଡ୍ ଗ୍ୟାସ୍ ପରି ସମସ୍ୟା ପାଇଁ ବହୁତ ଉପଯୋଗୀ ଲେମ୍ବୁ ପ୍ରତିଦିନ ସକାଳେ ଗୋଟେ ଗ୍ଲାସ୍ ପାଣିରେ ପିଇବା ଦ୍ୱାରା ଗ୍ୟାସ୍ ପରି ସମସ୍ୟାରୁ ଆପଣ ଦୂରେଇ ରହିପାରିବେ କଳା ଲୁଣ ଏଥିରେ ଥିବା ସୋଡ଼ିୟମ୍ କ୍ଲୋରାଇଡ୍ ଓ ଫେରିୟମ୍ ଅକ୍ସାଇଡ୍ ଗ୍ୟାସ୍ ଏବଂ ବଦହଜମ ପରି ସମସ୍ୟାକୁ ବଞ୍ଚାଇଥାଏ ସପୁରୀ ସପୁରୀ ଏଥିରେ ଥିବା ଫାଇବର ହଜମ କରିବା ଏବଂ ଗ୍ୟାସ୍ ଦୂର କରିବା ବେଶ ସହଯୋଗୀ ହୋଇଥାଏ ପୁଦିନା ଏଥିରେ ମେନୋକ୍ ରହିଥାଏ ଯାହା ଖାଇବା ଦ୍ୱାରା ଶରୀରରେ ଗ୍ୟାସ୍ ହୋଇନଥାଏ ଏବଂ ପେଟଜନିତ ସମସ୍ୟାରୁ ମଧ୍ୟ ରକ୍ଷା କରିଥାଏ ଶେଷରେ ଆସୁଛି ଅଁଳା ଏଥିରେ ଥିବା ଫାଇବର ଗ୍ୟାସ୍ରୁ ବଞ୍ଚାଇଥାଏ ଅଁଳା ପ୍ରତିଦିନ ସେବନ କରିବା ଦ୍ୱାରା ଆପଣଙ୍କର ଗ୍ୟାସ୍ ପରି ସମସ୍ୟା ମଧ୍ୟ ଦୂର ହୋଇଥାଏ ଆଶା କରୁଛି କି ମୁଁ ଭିଡ଼ିଓଟି ଆପଣଙ୍କ ନିଶ୍ଚିନ୍ତ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବା ପାଇଁ ଲାଭଦାୟକ ହେବ ଦେଖାଯାଉ ଗୋଟେ ଇନ୍ଫର୍ମେଟିଭ୍ ଭିଡ଼ିଓ ସହିତ ସେପର୍ଯ୍ୟନ୍ତ ଷ୍ଟେ ହେଲ୍ଦି ଆଣ୍ଡ୍ ଅଲୱେଜ୍ ଥ୍ୟାଙ୍କ୍ ୟୁ ଫ୍ରେଣ୍ଡ୍ ଥ୍ୟାଙ୍କ୍ ଫର୍ ୱାଚିଂ ମାଇ ଭିଡ଼ିଓ